ଫାସୁଳା ଗ୍ରାମରେ ଭାଇ ଭଉଣୀ ଝଗଡ଼ାରୁ ପୋଲିସ ଗାଡ଼ି ଉପରକୁ ବୋମା ମାଡ଼। ଅଳ୍ପକେ ବର୍ତ୍ତିଲେ ପୋଲିସ କର୍ମଚାରୀ। ଚାରୋଟି ବୋମା ମାଡ଼ ହୋଇଥିବା ସୂଚନା। ବାପାଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ପାଞ୍ଚଟି ଜୀବନ୍ତ ବୋମା ଉଦ୍ଧାର। ଖଲିକୋଟ ଏନ୍ଏସି ଅନ୍ତର୍ଗତ ନୂଆ ଫାସୁଳା ଗ୍ରାମରେ ଭାଇ ଭଉଣୀ ଝଗଡ଼ାରୁ ପୋଲିସ ଗାଡ଼ି ଉପରକୁ ବୋମା ମାଡ଼ ହୋଇଛି। ତେବେ ଗାଡ଼ି ଉପରେ ନ ପଡ଼ି ସାଇଟ୍ରେ ବୋମା ପଡ଼ିଥିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପୋଲିସ କର୍ମଚାରୀ। ପୋଲିସ ଗାଡ଼ିକୁ ଲକ୍ଷ୍ୟ କରି ଚାରୋଟି ବୋମା ମାଡ଼ ହୋଇଥିବା ସୂଚନା ମିଳିଛି। ପରେ ପୋଲିସ ଘର ଭିତରକୁ ଯାଇ ଖୋଜିବା ବେଳେ ଘର ବାରିପଟୁ ପାଞ୍ଚଗୋଟି ଜୀବନ୍ତ ବୋମା ମିଳିଥିଲା। ବେଆଇନ ବୋମା ଘରେ ରଖିଥିବା ଅଭିଯୋଗରେ ପୋଲିସ ବାପାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ନୂଆ ଫାସୁଳା ଗ୍ରାମର ଜି ଜୟ ରାଉଳଙ୍କ ଘରେ ଭାଇ ଭଉଣୀଙ୍କ ମଧ୍ୟରେ ନିୟମିତ ଝଗଡ଼ା ଲାଗେ। ତେବେ ଗୁରୁବାର ରାତି 9ଟାରେ ଝଗଡ଼ା ଉଗ୍ର ରୂପ ନେଇଥିଲା, ଯାହାକୁ ନେଇ ଭାଇ କାଳିଆ ରାଉଳ ଭଉଣୀକୁ ନିର୍ଦ୍ଧୁମ ମାଡ଼ ମାରିଥିଲା। ଏହା ଦେଖି ଭଉଣୀର ପୁଅ ଅର୍ଥାତ୍ ଜି ଜୟ ରାଉଳଙ୍କ ନାତି ରାଜା ରାଉଳ ସହାୟତା ପାଇଁ 112କୁ ମୋବାଇଲ ଫୋନରେ କଲ୍ କରିଥିଲେ। ଫୋନ୍ କଲ୍ରେ ଅଭିଯୋଗ ପାଇ ଖଲିକୋଟ ଥାନା ଅଧିକାରୀ ନରେଶ କୁମାର ସାହୁଙ୍କ ନିର୍ଦ୍ଦେଶରେ ଏଏସ୍ଆଇ ଅନିଲ ସାବୁଙ୍କ ନେତୃତ୍ୱରେ ପୋଲିସ ଟିମ୍ ନୂଆ ଫସଳା ଗ୍ରାମରେ ତୁରନ୍ତ ପହଞ୍ଚିଥିଲେ। ତେବେ ପୋଲିସ ଘର ସାମ୍ନାରେ ଗାଡ଼ି ରଖି ଅଭିଯୋଗ ସମ୍ପର୍କରେ ପଚାରି ବୁଝିବା ବେଳେ ଅଭିଯୁକ୍ତ ପୁଅ କାଳିଆ ରାଉଳ ପୋଲିସ ଗାଡ଼ିକୁ ଲକ୍ଷ୍ୟ କରି ବୋମା ମାଡ଼ କରିଥିଲେ। ଲଗାତାର ଚାରୋଟି ବୋମା ବିସ୍ଫୋରଣ ହେବାରୁ ଭୟଭୀତ ହୋଇ ପୋଲିସ ଗାଡ଼ି ସେଠାରୁ ପଳାଇ ଆସିଥିଲେ। ସକାଳୁ ଏସ୍ଆଇ ପ୍ରାର୍ଥୀ ପ୍ରତିମା ଦେବତା, କନେଷ୍ଟବଳ ରୁଦ୍ରପ୍ରସାଦ ଭଟ୍ଟମିଶ୍ର ଏବଂ ଅନ୍ୟାନ୍ୟ ପୋଲିସ କର୍ମଚାରୀ ବୋମା ସ୍ପଟ୍ ସହ ନୂଆ ଫଳାସୁ ଗ୍ରାମରେ ପହଞ୍ଚିଥିଲେ। ଜି ଜୟ ରାଉଳଙ୍କ ଘର ଭିତରେ ଖୋଜାଖୋଜି କରିବା ପରେ ବାରିପଟୁ ପାଞ୍ଚଗୋଟି ଜୀବନ୍ତ ବୋମା ଉଦ୍ଧାର କରିଥିଲେ ଏବଂ ବେଆଇନ ବୋମା ଘରେ ରଖିଥିବାରୁ ପୋଲିସ ଜି ଜୟ ରାଉଳଙ୍କୁ ଗିରଫ କରି ଆଜି ରାତିରେ କୋର୍ଟ ଚାଲାଣ କରିଛି। ତାଙ୍କ ବିରୋଧରେ ଖଲିକୋଟ ଥାନା କେସ୍ ନମ୍ବର 169/2024 ଅନୁଯାୟୀ ମାମଲା ରୁଜୁ ହୋଇଛି। ଭାରତୀୟ ପିଙ୍ଗଳ କୋର୍ଟର ଦଫା 341, 294, 335, 307, 506, 34 ଆଇପିଏସି, 25 ଆର୍ମସ ଆକ୍ଟ, 4 ଏବଂ 5 ଇଏସ୍ ଆକ୍ଟ ଲଗାଇ କୋର୍ଟ ଚାଲାଣ କରିଛି ପୋଲିସ। ଏପଟେ ପୋଲିସ ଉପରକୁ ବୋମା ମାଡ଼ କରୁଥିବା ଅଭିଯୁକ୍ତ ପୁଅ କାଳିଆ ରାଉଳ ଫେରାର ହୋଇଯାଇଛି। ଗଞ୍ଜାମ ଖଲିକୋଟରୁ ମାରୁତି ତରାଇଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।